ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ ରମ୍ବସ୍ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଶିଖିଲେ ଆଜି ଆମେ ବହୁଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଶିଖିବା ଶିକ୍ଷୟିତ୍ରୀ ଶ୍ରେଣୀରେ ଏହି ପ୍ରଶ୍ନ ପଚାରିଲେ ଏକ ଟାଇଲ ଏହିପରି ଦେଖାଯାଏ କ'ଣ ତୁମେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ ଦେଖାଯାଇଥିବା ଆକୃତି ଏକ ସପ୍ତଭୁଜ ଅଟେ କାରଣ ଆକୃତିରେ ସାତଟି ବାହୁ ଅଛି ଆସ ପ୍ରଥମେ ଶୀର୍ଷବିନ୍ଦୁଗୁଡ଼ିକୁ ଏ ବି ସି ଡି ଇ ଏଫ୍ ଓ ଜି ନାମ ଦେବା ଶ୍ରେଣୀର ଜଣେ ଛାତ୍ର ସୋନୁ ଏହି ପ୍ରଶ୍ନକୁ ଏହିପରି ଭାବରେ ସମାଧାନ କଲା ସେ ଶୀର୍ଷବିନ୍ଦୁ ଏଫ୍ରୁ ସପ୍ତଭୁଜର ଏକ କର୍ଣ୍ଣ ଅଙ୍କନ କଲା ଏହା ଫଳରେ ତାକୁ ପାଞ୍ଚଟି ତ୍ରିଭୁଜ ମିଳିଲା ସେ ଭାବିଲା ଯେ ଏହି ସମସ୍ତ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ନିର୍ଣ୍ଣୟ କରିବ ଯାହା ସପ୍ତଭୁଜର କ୍ଷେତ୍ରଫଳ ସହ ସମାନ ହେବ ମନେକର ଏହି ତ୍ରିଭୁଜଗୁଡ଼ିକର ମାପ ଏପରି ଅଟେ ଯାହାକୁ ନେଇ ଏପରି ଭାବେ ଗଣନା କରି ସେ ସପ୍ତଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିନିଏ ଯାହା ତିରିଶ ଦଶମିକ ପାଞ୍ଚ ବର୍ଗ ସେଣ୍ଟିମିଟରର ଅଟେ ଶ୍ରେଣୀର ଆଉ ଏକ ଛାତ୍ରୀ ସୀମା ଏହି ପ୍ରଶ୍ନକୁ ଏପରି ସମାଧାନ କରିବାକୁ ନିର୍ଣ୍ଣୟ କରେ ସେ ଭାବେ ଯେ ଶୀର୍ଷବିନ୍ଦୁ ଜିକୁ ଶୀର୍ଷବିନ୍ଦୁ ଡି ଓ ସି ସହ ଯୋଡ଼ିଦେବ ତାହେଲେ ଆମକୁ ଗୋଟିଏ ତ୍ରିଭୁଜ ଓ ଦୁଇଟି ଟ୍ରାପିଜିୟମ୍ ମିଳିବ ମନେକର ଏହାର ମାପ ଏହିପରି ଅଟେ ଯେଉଁଗୁଡ଼ିକର କ୍ଷେତ୍ରଫଳର ସମଷ୍ଟି ସାହାଯ୍ୟରେ ଆମକୁ ସପ୍ତଭୁଜର କ୍ଷେତ୍ରଫଳ ମିଳିଯାଏ ଯାହା ତିରିଶ ଦଶମିକ ପାଞ୍ଚ ବର୍ଗ ସେଣ୍ଟିମିଟର ଅଟେ ତୁମେମାନେ ଏଠାରେ ଦେଖିପାରୁଥିବ ଯେ ଉଭୟ ପରିସ୍ଥିତିରେ ସପ୍ତଭୁଜର କ୍ଷେତ୍ରଫଳ ସମାନ ମିଳୁଛି ଏହି ପ୍ରକାରେ କ୍ଷେତ୍ରଫଳର ସୂତ୍ର ଜଣାଥିବା ବିଭିନ୍ନ ଭାଗରେ ବହୁଭୁଜକୁ ବିଭାଜିତ କରି ସମ୍ପୂର୍ଣ୍ଣ ବହୁଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା ଏଠାରେ ଆମେ ଦୁଇଟି ପରିସ୍ଥିତି ବିଷୟରେ ଆଲୋଚନା କଲେ ଓ ବହୁଭୁଜର କ୍ଷେତ୍ରଫଳ ଉଭୟ ପରିସ୍ଥିତିରେ ସମାନ ପାଇଲେ ଏହିପରି ତୁମେ କ'ଣ ଯେକୌଣସି ପଞ୍ଚଭୁଜ କିମ୍ବା ଷଡ଼ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ ଭାବ ଭାବ ବିଲକୁଲ୍ ଠିକ୍ ପଞ୍ଚଭୁଜକୁ ଏହି ପ୍ରକାରରେ ତ୍ରିଭୁଜ କିମ୍ବା ଗୋଟିଏ ତ୍ରିଭୁଜ ଓ ଗୋଟିଏ ତ୍ରିଭୁଜରେ ଭାଗ କରି ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ଓ ଷଡ଼ଭୁଜକୁ ଏହି ପ୍ରକାର ଚାରୋଟି ତ୍ରିଭୁଜ କିମ୍ବା ଦୁଇଟି ତ୍ରିଭୁଜ ଓ ଗୋଟିଏ ଚତୁର୍ଭୁଜରେ ଭାଗ କରି ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ତୁମେ ନିଜେ ମଧ୍ୟ ଷଡ଼ଭୁଜକୁ ଅନ୍ୟ କୌଣସି ପ୍ରକାରେ ଭାଗ କରି ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ ଆଜି ଏହି ଭିଡ଼ିଓରେ ଆମେ ବହୁଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଶିଖିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ ଉଦାହରଣ ଦେଖିବା